ପଶ୍ଚିମବଙ୍ଗ ମୁହାଁ ଓଡ଼ିଶା, ପୁଣି ନିର୍ବାଚନ ପରବର୍ତ୍ତୀ ହିଂସା ରକ୍ତପାତ, ବିବାଦ ବଢ଼ିଲା ମୁଣ୍ଡ ଗଡ଼ିଲା, କାହିଁକି ରକ୍ତମୁଖା ବିଜେଡ଼ି? ରାଜ୍ୟରେ ନିର୍ବାଚନ ପରେ ପରେ ଗୋଟିଏ ପରେ ଗୋଟିଏ ହିଂସା ବୟାନ କରୁଛି, କେମିତି ପଶ୍ଚିମବଙ୍ଗ ମୁହାଁ ହୋଇଛି ଓଡ଼ିଶା? ଶାସକ ଦଳ ବିଜେଡ଼ି ଏବେ ରକ୍ତମୁଖା, ବିବାଦ ରକ୍ତପାତରୁ ଗଡ଼ୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ବାଲେଶ୍ୱର ଖଇରା ବ୍ଲକରେ ଦେଖିବାକୁ ମିଳିଛି ନିର୍ବାଚନ ପରବର୍ତ୍ତୀ ହିଂସା। ଖଇରା ବ୍ଲକ ବଡ଼ଜୟପୁର ପଞ୍ଚାୟତ ସମିତି ସଭ୍ୟା ପାର୍ବତୀ ସେଠୀଙ୍କ ଶ୍ୱଶୁରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ପଛର କାରଣ ରାଜନୈତିକ ଆକ୍ରୋଶ। ଖଇରା ବ୍ଲକ ଅଧ୍ୟକ୍ଷ ଭୋଟ ପାଇଁ ସମିତି ସଭ୍ୟା ପାର୍ବତୀ ସେଠୀ ଶାସକ ବିଜେଡ଼ି ଦଳକୁ ସମର୍ଥନ କରିନଥିଲେ, ତେଣୁ ବିଜେଡ଼ି ଦଳର କିଛି ଗୁଣ୍ଡା ସଂଘବଦ୍ଧ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ରାଜନୈତିକ ଆକ୍ରୋଶ ରଖି ମୋ ଦେହରେ କାଲି ଝଗଡ଼ା କରି ମୋ ବାପାଙ୍କୁ ଯାହାଫଳରେ ଦୋକାନରୁ ଟାଣି ଆଣି ତାଙ୍କୁ ମାଡ଼ ଦେଇ ମୋ ବାପାକୁ ମାରିଦେଲେ ଏମାନେ ସବୁ। ସେମାନେ ବିଜେଡ଼ି ଦଳର, ସେମାନେ କହୁଛନ୍ତି ପୋଲିସବାଲା ମୋ ଘର ପାଖରୁ ନାସ୍ତା କରିକି ଯାଉଛନ୍ତି, ସ୍ନାକ୍ସ କରିକି ଯାଉଛନ୍ତି, ପୋଲିସ ମୋ ହାତର ଅଛି, ତମେ ଯାହା କରିବ କିଛି ମୋର କରିପାରିବେନି, ପୋଲିସ ଆମର, ମନ୍ତ୍ରୀ ଆମର। କିଛି ଦୁର୍ବୃତ୍ତମାନେ ନିର୍ଦ୍ଦିଷ୍ଟ ବିଜେଡ଼ି ଦଳର ସେମାନେ ଗୋଟେ ଷଡ଼ଯନ୍ତ୍ର କରି ମାନେ ସାଙ୍ଗଠିକ ହୋଇ ଗ୍ରୁପରେ ଆସି ଆମ ଯିଏ ମରିଗଲେ ପିଏସ୍ ମେମ୍ବରଙ୍କର ତାଙ୍କ ଶ୍ୱଶୁର ତାଙ୍କୁ ମାନେ ଆକ୍ରମଣ କରିବା ସହିତ ସିଏ ସେଇଠାରେ ପଡ଼ି ପ୍ରାଣ ହେଲେ। ସେପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ବ୍ଲକ ପାଉଁଶପାଳ ପଞ୍ଚାୟତର 4 ନମ୍ବର ୱାର୍ଡରେ ନିର୍ବାଚନ ପରର ହିଂସା। ଏହି ୱାର୍ଡର ପ୍ରଦୀପ ବିଶ୍ୱାଳ ଘରକୁ ଫେରୁଥିବା ବେଳେ ଧାରୁଆ ଅସ୍ତ୍ରରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ବାଉଁଶପାଳ ପଞ୍ଚାୟତରେ ପ୍ରଦୀପ ଜିତିଥିବା ସରପଞ୍ଚ ଓ ସମିତି ସଭ୍ୟ ଦଳର ଜଣେ ଦୃଢ଼ ସମର୍ଥକ ଥିଲେ, ତେଣୁ ହାରିଥିବା ଦଳର ଲୋକେ ପ୍ରଦୀପଙ୍କ ଯୋଗୁଁ ତାଙ୍କ ଦଳ ହାରିଥିବା ଭାବି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପିନ୍ନୁ ସାନୁ ମାଲଫାଲ ପିଇକି ଆସିକି ଦିନ 3ଟା ବେଳକୁ ସୁରାସୁଧି କଲେ ଆମ ଘରେ। ସେଠୁ ମୁଁ କାମାନରେ ରହୁଥିଲି, ମୁଁ ସେଠୁ ଗଲି, ମୁଁ କହିଲି କ'ଣ ପାଇଁ ହଜେବି, ସେଠୁ ସେ ବନ୍ଧ ବାନ୍ଧ ହେଇକି ରହିଥିଲା। ସେଠୁ ପୁଣି ସନ୍ଧ୍ୟାବେଳକୁ ସୁଧାସୁଧି କରିକି ଆମ ଝରକା ଫରକା ବାଡ଼େଇକି ମୁଁ ସେଠୁ ପୁଣି ଗଲା ପରେ କାମାନ ସେ ବାଟରେ ରହିଥିଲେ ଜଗି ମୋତେ ହଜେ ହାଣିଦେଲେ, ହାଣିକି ପକେଇ ନାଚିଦେଲେ ଇଲେକ୍ସନ ମ୍ୟାଟର ନେଇକି। 2017ର ପଞ୍ଚାୟତ ନିର୍ବାଚନ ବେଳେ ଚରମ ସୀମାକୁ ଯାଇଥିଲା ରାଜନୈତିକ ଅସହିଷ୍ଣୁତା। କଥା କଥାରେ ଚାଲୁଥିଲା ଛୁରୀ, ଫୁଟିଥିଲା ଗୁଳି, ମୁଣ୍ଡ ଗଡ଼ିଥିଲା 2 ଡଜନରୁ ଅଧିକ କର୍ମୀ ନେତାଙ୍କର। ଏ ହେଉଛି 14 ଜଣଙ୍କ ତାଲିକା। ଢେଙ୍କାନାଳ ତରଭାର ସଲମନ ରାଉତଙ୍କ ମୃତ୍ୟୁକୁ ନେଇ ସେତେବେଳେ ହଇଚଇ ସୃଷ୍ଟି ହୋଇଥିଲା। ବିଜେପି କର୍ମୀ ସଲମନ ରାଉତଙ୍କ ହତ୍ୟା ପ୍ରତିବାଦରେ ବିଜେପିର ଆନ୍ଦୋଳନ ବିକ୍ଷୋଭ ଢେଙ୍କାନାଳରୁ ଆରମ୍ଭ ହୋଇ ବ୍ୟାପିଥିଲା ରାଜ୍ୟର କୋଣ ଅନୁକୋଣକୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବୁଲୁ ପ୍ରଧାନ ଓ ବୁଗୁଡ଼ାର ଶିଶିର ନାୟକଙ୍କ ହତ୍ୟାକାଣ୍ଡକୁ ନେଇ ଉଠିଥିଲା ପଡ଼ିଥିଲା ରାଜ୍ୟ ରାଜନୀତି। ମାଲକାନଗିରିର ତମସା ପଞ୍ଚାୟତର ବିଜେପି ସମର୍ଥକ ସପନ ବାବାଲିର ମୃତ୍ୟୁକୁ ନେଇ ବି ଜୋର ଧରିଥିଲା ରାଜନୀତି। ସେହିପରି ମୟୂରଭଞ୍ଜ ଉଦଳାର ଉତ୍ତମ ବିଶ୍ୱାଳ, ଗଜପତି ପାରଳାଖେମୁଣ୍ଡିର ମିନତୀ ସବର, ଭଦ୍ରକ ବନ୍ଦର ସୁରେଶ ରାଉତଙ୍କ ମୃତ୍ୟୁକୁ ନେଇ ବି ଜୋର ଧରିଥିଲା ରାଜନୀତି। କେବଳ ଏତିକି ନୁହେଁ, କୋରାପୁଟ ବନ୍ଧୁଙ୍ଗାର କାମେଶ୍ୱର ପାଲକା, ବଲାଙ୍ଗୀର ଭୁଣ୍ଡିମୁହାଣର ରୋହିତ ପ୍ରଧାନ, ନାରାୟଣପାଟଣାର ଅଭିଳାଷ ବାଗ, ଗଞ୍ଜାମ ମାଧାକୋଟର ପୀତାମ୍ବର ସ୍ୱାଇଁ, ପାଟକୁରା କରାଣ୍ଡିପାଟଣାର ବଳରାମ ଜେନା, କେନ୍ଦ୍ରାପଡ଼ାର ମମତାରାଣୀ ସାମଲ, ଖୋର୍ଦ୍ଧା ଜଙ୍କିଆର ଚିତ୍ରସେନ ଜେନାଙ୍କ ପରି ଅନେକ ଜୀବନ ଯାଇଥିଲା ନିର୍ବାଚନ ହିଂସାରେ। ନିର୍ବାଚନ ପରେ ପରେ ବଢ଼ୁଥିବା ହିଂସା ଏବେ ଗୋଟିଏ କଥା ବୟାନ କରୁଛି, ପଶ୍ଚିମବଙ୍ଗ ମୁହାଁ ଓଡ଼ିଶା, ଏବେ ବି ଥମୁନି ହିଂସା। ବାଲେଶ୍ୱରରୁ ମନୋଜ ଗୟାଧରଙ୍କ ସହିତ ଢେଙ୍କାନାଳରୁ ବିପ୍ଳବ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।